ପୂଜ୍ୟସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଆମ ଦେଶର ଭବିଷ୍ୟତ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ଏହି ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୁରଭିର ଅର୍ଥ ଯେ କେବଳ ନାଚ, ଗୀତ, ଅଭିନୟ ନୁହେଁ। ସୁରଭିର ଅର୍ଥ ହେଉଛି ମହକ, କରୁଣା, ଶାନ୍ତି ଏବଂ ଏକତା। ତେଣୁ ସେହିପରି ଏକ ଲୋକନୃତ୍ୟ ନେଇ ଆସିଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ତେଣୁ ପରିଶେଷରେ ମୁଁ ଏତିକି କହିବି, ଲାଗେ ଅଧା କୃଷ୍ଣ ବିନା ରାଧା, ଜଗା ବିନା ତ ଏ ଦୁନିଆ ଥା। ଆମେ ପୁଣି ଥରେ କହି ଉଠିବା, ଜୟ ଜଗନ୍ନାଥ। সিংহ দুয়া